नीलमाधव हेले चतुर्धा मूर्ति आपण जिते जुआड़े नारायण मूर्ति देखिए सब जगह देखिए शंख चक्र गदा पद्म काम करिया घर काम करिया हेलो फ्रेंड्स, दिस इज सौम्यरंजन। वेलकम बैक टू अवर चैनल रंबल राइडर में आपका स्वागत है। फ्रेंड्स, आज मुझे जाऊँगी नयगढ़ आमर नीलमाधव जो जगन्नाथ ब्रह्म आसाला विश्वकोश सबरंग ठारू। तो आज मो सहित अच्छी मो फ्रेंड देवा देवा आसा तो जीवा चलो ओके। आम आसिक आज पहुँच जाइए आम नीलमाधव मंदिर ठी देवा आगु आसलु जगह ना मु फास्ट टाइम ये आसुची भल लगुच तो जगह बहुत बढ़िया लगुच। आगु चलो देखिए केमती लगुच जगह। हाँ फाइनाली फ्रेंड्स आम आसिक बर्तमान आम नीलमाधव मंदिर भितर महालक्ष्मी मंदिर पहड़ पड़ी ये चंदन भी भरिकी चंदन भरिकी लगे पारे चंदन बहुत बढ़िया लगुच ना जगह को अच्छी बहुत शांत अच्छी शांत परिवेश भी ये बड़ा भाई बड़े चलो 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 हमारे की आते हैं ना गोटे द्वार गोटे द्वार ना आपण मन गोटे भल व्यू देखेबू वाह आपण मैंने देखंतु
ଆମ ମହାନଦୀ ଆଖି ପାଉନି ଏଠି କେମିତି ଲାଗୁଛି ଭିଉଟା ନେବା ବହୁତ ବଢ଼ିଆ ଲାଗୁଛି ଇଚ୍ଛା ହେଉଛି ଗାଧୋଇବା ପାଇଁ ଠିକ୍ ଅଛି ଦେଖିବା ବୋଟିଂ କରିବା ଯଦି ବୋଟିଂର ବ୍ୟବସ୍ଥା ଥିବ ତାହେଲେ ଆଉ ନିଶ୍ଚିତ ଆଚ୍ଛା ଅଲଗା ସବୁ ମନ୍ଦିର ସବୁ କ'ଣ ଅଛି ସବୁ ଦେଖିଦେବା ଏଠି ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ଜାଗାର କିମ୍ବଦନ୍ତୀ କହିବି ଭିଡ଼ିଓର ଶେଷରେ ଦୟାକରିକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଗୋଟେ ଫ୍ୟାସିଲିଟି ଅଛି କି ମହାନଦୀରେ ଆମେ ନୌକା ବିହାର କରିବା ଦେବା ଆର୍ ୟୁ ରେଡ଼ି ୟେସ୍ ଆଇ ଏମ୍ ରେଡ଼ି ନାଓ ତ ଚାଲ ଦେଖିବା କେମିତି ବୋଟିଂର କ'ଣ ବ୍ୟବସ୍ଥା ଅଛି ଏଠି ଆମର ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ନୌକା ବିହାର କଣ୍ଟିଲୋ ମହାନଦୀରେ ଆମର ବର୍ତ୍ତମାନ ବୋଟ୍ ଚଲେଇବେ ମଉସା ଟିକେ କୁହନ୍ତୁ ମାନେ ଏଠି କ'ଣ କେତେ ଛୋଟ ଡଙ୍ଗା ନାହିଁ ନା ଏ ଯୋଉ ନୀଳମାଧବ କ୍ଷେତ୍ର ଏଇଟା ମହାନଦୀ ଏଠି ବଡ଼ ଡଙ୍ଗା ନାଁ ନୀଳମାଧବ ଆମେ ଲାଇସେନ୍ସ କରିଛୁ ଲାଇସେନ୍ସ ନମ୍ବର ହେଲା 22 ଓଡ଼ିଶା ମୋଟର ଲଞ୍ଚ 2201 ଆଚ୍ଛା ତାହେଲେ ଆମର ଏଇ ଯୋଉ ଡଙ୍ଗାଟା ଦେଖାଯାଉଛି ଏଇ ଡଙ୍ଗାଟା ନା ଏଇ ନୀଳମାଧବ ଆଚ୍ଛା ହଉ ଠିକ୍ ଅଛି ଚାଲନ୍ତୁ ତ ମହାନଦୀ ଓଡ଼ିଶାର ବଡ଼ ନଦୀ ଆଉ ଏଠି ଯୋଉ ଗଛ ଦେଖାଯାଉନି ହଁ ଏ ଯୋଉ ଗଛଟା ହେଲା ହେକର କୂଳ ହଁ ଆଉ ଏ ବାଲି ଗୁଡ଼ା ହେଲା ବର୍ଷା ଦିନେ ବୁଡ଼ି ଯାଉଛି ସେଠି ଯଦି ଆମର ପର୍ସନାଲିଟି ଥାନ୍ତା ତାହେଲେ ଆମେ ଟୋଟାଲଟା ଗୋଟେ ରାଉଣ୍ଡ ମାରିଥାନ୍ତେ ହଁ ନାଇଁ ପର୍ସନାଲ ଗୋଟେ ପ୍ରୋଗ୍ରାମ କରୁନ ଯାଆନ୍ତି ବାଣେଶ୍ୱର ଯୋଉ ବାଣେଶ୍ୱର ଯୋଉ ପାହାଡ଼ ନାହିଁ ସେ ବାଣେଶ୍ୱର ମହାଦେବ ଅଛନ୍ତି କେତେ ବାଟ ଏଠୁ ଏଇଠୁ 5-6 ଟଙ୍କା ପଡ଼ିବ ଡଙ୍ଗା ପଇସାର କଥା ନାହିଁ କିନ୍ତୁ ବହୁତ ବାଟ ପଡ଼ିବ ଆମ ପାଖରେ ଟାଇମ୍ କମ୍ ହଁ ନାଇଁ ଆଉ କେତେବେଳେ ପ୍ରୋଗ୍ରାମ କରି ସମୟରେ ଆସିଲେ ସକାଳୁ ଆସିଲେ ଆଉ ଖରା ବେଳାରେ ଗଲେ ଭଲ ଲାଗିବ ସକାଳୁ ଆସିଲେ ଟିକେ ଭଲ ଭୋରୁ ତାଙ୍କ ଦି ସାଇଡରେ ଗୋଡ଼ ସାଇଡରେ ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି ତାଙ୍କର ବାଁ ପଟ ପାଦ କୋଣରୁ ଗଙ୍ଗା ଅନବରତ ଝରୁଛନ୍ତି ତାଙ୍କ ପାଦ ତଳେ ଗୋଟେ କୁଣ୍ଡ ଅଛି 4 ଇଞ୍ଚରେ 8 ଇଞ୍ଚ ସେଇ ଝରଟା ଆସିବ କୁଣ୍ଡ ଭରି ହେବ ବାହାରକୁ ଯିବନି କି ଝର ବନ୍ଦ ହେବନି କୁଣ୍ଡ ଉଛୁଳି ଗଲେ ମଧ୍ୟ ସେମିତି ରହିଥିବ ଝର ବନ୍ଦ ହେବନି କି ପାଣିଟା ବାହାରକୁ ଯିବନି ଆଉ ଇଏ ନୀଳମାଧବ ଦକ୍ଷିଣ ପଟେ ସିଦ୍ଧେଶ୍ୱର ମହାଦେବ ଅଛନ୍ତି ସେ ସିଦ୍ଧେଶ୍ୱର ମହାଦେବ ସୂର୍ଯ୍ୟଙ୍କ ଗତି ଅନୁସାରେ ଉତ୍ତରାୟନ ଦକ୍ଷିଣାୟନ ହେଉଛନ୍ତି ବର୍ତ୍ତମାନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇକି ପଶ୍ଚିମରେ ଅସ୍ତ ହେଉଛନ୍ତି ଯାଉଛନ୍ତି ଦକ୍ଷିଣ ପଟେ ଲିଙ୍ଗ ଅଛନ୍ତି ଉତ୍ତରକୁ ମାଡ଼ିକିନି ମକର ସଂକ୍ରାନ୍ତି ପରେ ସୂର୍ଯ୍ୟ ଆସିବେ ଉତ୍ତରକୁ ଲିଙ୍ଗ ଯିବେ ଦକ୍ଷିଣକୁ ଆପଣ ନିଜେ ଯାଇକି ମଧ୍ୟ ଲିଙ୍ଗଟା ଦେଖିପାରିବେ ଆଉ ଝରଟା ଯୋଉ ପାଦରୁ ପାଣି ଝରୁଛି ସେଇଟା ଆପଣ ପାଣି ଲାଗି କରନ୍ତୁ ସିଦ୍ଧେଶ୍ୱର ମହାଦେବ ସେ ଗୋଟେ 5 HP ର ପାଣି ମଟର ଆମେ ଲଗେଇଦବା ପାଣି ଚାଲିବ ସେଇଠି ଉପରେ ଅଛି ପାଣି ଚାଲିବ ଯାଇକି ମଟରଟା ବନ୍ଦ କରିକି ଆସିକି ଦେଖିଲା ବେଳକୁ ପାଦୁକ ଟୋପେ ପାଇବେନି ପାତାଳଗାମୀ ସବୁ ପାଣି ହେଇଯିବ କେତେ ନିମ୍ବର ତାର ଅଛି ନାଇଁ ଆଜ୍ଞା ନୀଳମାଧବ ଦକ୍ଷିଣ ପଟେ ଆମେ ବର୍ତ୍ତମାନ ସେଠି ଥିଲେ ପୁରା ସେ ବୋଟ୍ ଯୋଉଠି ଅଛି ପୁରା ଏଇ ଟାୱାର ପାଖରେ ଯୋଉ ଟାୱାର ପାଖରେ ନା ଥିଲେ ପୁରା ସେଠି ମନ୍ଦିର ସେଠି ଏତେ ବାଟ ଆଇଛେ ପୁଣି ସେପଟକୁ ଯିବୁ ଏପଟକୁ ଆମେ ଯିବା ବଢ଼ିଆ ସିନେରୀ ଅଛି ପୁରା ବହୁତ ବଢ଼ିଆ ଭିଉ ଅଛି ନା ଯଦି ଫ୍ରେଣ୍ଡସ୍ ଆପଣମାନେ କିଏ ଆସିନାହାନ୍ତି ତାହେଲେ ଏ ଜାଗାକୁ ଥରେ ଆସନ୍ତୁ ଏଠି ମାନେ ନ୍ୟାଚୁରାଲ ସିନେରୀଟାକୁ ଉପଭୋଗ କରିକି ପୁରା ଯାଆନ୍ତୁ ମହାନଦୀର ତ ବର୍ତ୍ତମାନ ଆମେ ଡଙ୍ଗାରୁ ଓହ୍ଲେଇକି ଆସିଯାଇଛୁ
ଏଠି ବହୁତ କମ ଲୋକ ଅଛନ୍ତି ନା ଇଆଡେ ଆମେ କାହାକୁ ଆଣିନୁ କେତେ ଆଜି ଆମେ ଫାଷ୍ଟ ଟାଇମ୍ ଆମେ ଯୋଉଠୁ ବୁଲେଇ ଗଲେ ସେଇଠୁ ପଳଉ ଯା ହଁ ମୁଁ ସେଠିକି ଆପଣ କାହାକୁ ଆଣିକି ତାହେଲେ ଆସିନାହାନ୍ତି ଇଆଡେ ଆମେ କେବେ ଆସିନୁ ସେଇଠୁ ଆମେ ପଳଉ ଯୋଉଠୁ ବୁଲି ବୁଲି ଗଲୁନି କି ସେଇଠୁ ଆମେ ପଳଉ ଇଆଡେ କେବେ ଆସିନୁ ଜଣା ପଡୁଛି ପୁରା ଖାଲି ପୁରା କେହି ଆସିନାହାନ୍ତି ତାର ପାଦ ଚିହ୍ନ ବି ପଡ଼ିନି ପାଦ ଚିହ୍ନ ଗୋଟେ ପାଦ ଚିହ୍ନ ବି ନାହିଁ ଏଠି ନା ଏରା ଯୋଉ ପାଦ ପଡିଛି ମଇଁଷି ଗୁଡାକ ମଇଁଷି ଗୁରା କାହିଁକି ମଇଁଷି ଏଠିକି କେମିତି ଆସୁଛନ୍ତି ସେ ହେଇକର ଗାଁରୁ ଚରି ଆସୁଛି ଓ ସେପଟେ କ'ଣ ନାହିଁ କି ପାଣି ବଡ ଏରିଆ ଏଇଟା ଅଛି ଜିରା ତ ବାଲି ପରା ଘାସ ତଞ୍ଜି ସେ କ'ଣ ଗୌର ଆଉଛି କି ହୀରା ଖୋଜୁନାହାନ୍ତି ଦିନାକ ବୁଲିବେ ବୁଲିବେ ପୁଣି ପଳେଇବେ ସନ୍ଧ୍ୟାବେଳେ ପୁରା ସୁନସାନ ଇଲାକା ପୁରା ସୁନସାନ ଏଇଲିକା ବିଶୁନିଆ ଜାଗା ତଞ୍ଜି ଜାଗା ଖାଲି ପାଠ ପଢିବାକୁ ପୁରା ପିଲାଙ୍କ ପାଇଁ ଭଲ ଜାଗା ନା ପାଠ ପଢିବାକୁ ହଉ ଏଠି ଆଉ କିଛି ଗହଳି ଚହଳି ନାହିଁ ରାତିରେ ଆହୁରି ନିଶୁ ଚକଲେଟ ଅଛି ଚକଲେଟ ଖାଇବୁ ଚକଲେଟ ଦେବା ଚକଲେଟ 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 ଅଛି ଏଠି କ୍ୟାଡବରି ଚକଲେଟ ଖାଇଦେ ଖାଉନୁ ବଢିଆ ଲାଗୁଛି ବଢିଆ ଚାଲିବାକୁ ୟା ପରେ ବଢିଆ ଲାଗୁଛି ପଟୁ ଗୁରା ପଡିଯାଇଛି ଏରା ଯୋଉ କାଦୁଅ ପଡିଯାଇଛି ହେଇ ସେଇ ବାଲି ହେଇଛି ମୁଁ ସେଠି ମହାନଦୀରେ ଚୋରାବାଲି ନାହିଁ ତ ନାଇଁ ଏଠି ନାଇଁ ଚୋରାବାଲି ନହେଲେ ଏଠି ଆଉ ବଞ୍ଚେଇବାକୁ ଆମକୁ ଆମେ ତ ଖାଲି ଖାଲି ଚକଲେଟ ଖାଲି ଦେଖୁନ ପାଦ କେମିତି ମୁଡୁ ମୁଡୁ ଶୁଭୁ ବଢିଆ ଲାଗୁଛି କିନ୍ତୁ ଚାଲିବାକୁ ୟା ଉପରେ ବହୁତ ବଢିଆ ପୁରା ଭ୍ୟୁ ପୁରା ଏଠି ଆସୁଛି ମତେ ତାର ଚକଲେଟ କିନ୍ତୁ ବହୁତ ବଢିଆ ଲାଗୁଛି ହଁ କେତେ ସୁନ୍ଦର ଜାଗା ନାଇଁ। ଦେଖୁନ ନିକାଞ୍ଚନିଆ ଜାଗା ପୁରା ନିକାଞ୍ଚନିଆ ଜାଗା ଆମେ ଆଉଛୁ ମହାନଦୀରେ ହୀରା ଖୋଜିବାକୁ ଉପର ଗୁରାକ କେତେ ସୁନ୍ଦର ବାଲି କାମ କରିବା ପାଇଁ ଘର କାମ କରିବା ପାଇଁ ଏସବୁ ଗଛରେ ନେଇକି ଲଗେଇଲେ ଯୋଉ ଉପରେ ଏଗୁରାକ ସବୁ ଉପରେ ଦେଇଦେଲେ ତ ବଢିଆ ହବ ଆଉ ପଟୁ ମାନେ ପିଓର ପଟୁ ଏରା ସବୁ ତ ଫ୍ରେଣ୍ଡସ୍ ଆପଣମାନେ ଯଦି କିଏ ଚାଷ କରିବାକୁ ହନ୍ତି ତାହେଲେ ମହାନଦୀରେ ଆସିକି ଏସବୁ ନେଇକି କଲେକ୍ଟ କରିକି ଗଛ ଲଗେଇ ଏଇଟା ଆମ ବାଡ଼ି ତଳେ ଗଦା ହେଇଛି ଆଚ୍ଛା ବାଡ଼ି ତଳେ ବର୍ଷା ଦିନେ ଏସବୁ ପୁରା ପାଣି ଫୁଲ ହେଇଯାଉଥିବ ଏସବୁ ଏରିଆ ତକ ମାନେ ଏପଟେ ମହାନଦୀ ପୁଣି ସେପଟେ ମହାନଦୀ ନା ବର୍ଷା ଦିନେ ଆମେ କେତେବେଳେ କେମିତି ଯଦି କାଠ ଫାଟ ହବ ଧରି ଆସୁଛୁ ନା ମାନେ କାଠ ସବୁ ଭାସିକି ଆସିକି ଲାଗେ ହାତ ଲାଗିକି କେତେ ସୁନ୍ଦର ବାଲି ଦେଖ ତମ ଏରିଆରେ ଟ୍ରକ୍ ଯଦି ବଞ୍ଚନ୍ତି କେତେ ସୁନ୍ଦର ପୁରା ବଢିଆ ଜାଗା ନା ଏଠି କଇଁଚ କଣା ବି ଦେଖିବାକୁ ମିଳୁଛି ଆରେ ବାବା ଏଟା କଇଁଚ ନା ସାପ କଇଁଚ ଏ ହାତ ଲଗାନି ଥାଉ ଥାଉ ସେଫ୍ଟି ଫାଷ୍ଟ ଆରେ ଆରେ ଏସବୁ କ'ଣ ପଥର ବି ଅଛି ଆରେ ହାଲକା କି ଦେଇକି ରେ ଆରେ ବାପ ପୁରା ଏତେ ହାଲକା କଣ ନେଇଯା ଲୁହା ପଥର ଏଇଟା ବି ରଖ ପଥର କଲେକ୍ସନ କରିବା ଏଇଟା କ'ଣ କେତେ ପଥର ପଡ଼ିଛି ଲୁହା ପଥର ଏଇଟା ହଁ ଏଇଟା ଲୁହା ପଥର ବୋଟରୁ କଣ ଭାଙ୍ଗି ଯାଇଥିଲା ନାଇଁ ଏଇଟା ଲୁହା ପଥର ଏଇଟା କୋଉ ପଥର ରଖିଥା ସବୁ ପ୍ରକାର ପଥର ନେଇଯିବା ଆମେ ସେ ଗୋଲେଇ ଗୁରା କୁହାଗଲା ହାଲକା ଗୁରା ଏଇଗୁରା ଆଉ ନାହିଁ ଆଚ୍ଛା ଠିକ୍ ଅଛି ହଉ ଆମେ ଶୋ କେସ୍ରେ ପକେଇବାକୁ ନେଇଯିବା ଇଏ ବି ଗୋଟେ ଏଠି ଗୋଟେ ଗାତ ଆରେ ମୋତେ ଲାଗୁଛି କଙ୍କଡ଼ା ଗାତ ନାଇଁ ହାତ କଙ୍କଡ଼ା ଗାତ ସରି କଙ୍କଡ଼ା ଗାତ କଇଁଚ ଗାତ ମୁଁ କହିଦେଉଛି ପାଣି ଅଛି ଗୋଡ଼ ଟିକେ ଥଣ୍ଡା କରିଦେବା ନାଇଁ ଧୀରେ ଦେଖିକି ଚୋରାବାଲି ଥିବ ମହାନଦୀରେ ଚୋରାବାଲି ହଉ ଦେବା ଆଚ୍ଛା ଓହୋ ତ ବର୍ତ୍ତମାନ ଆମର ବୋଟିଂ ସରିଲା ଯିବା ଏବେ ଚାଲ ଯିବା ପ୍ରସାଦ ପାଇକି ପଳେଇବ ପ୍ରସାଦ ପାଇ ଟାଇମ୍ ହେଇଗଲାଣି 2ଟା ହେଇଗଲାଣି ଜଲ୍ଦି ଚାଲ ଥିବ ତାହେଲେ ଯିବା କୋଉଠି ହୋଟେଲରେ ଗୋଟେ ଖାଇକି ଯିବା ଦେଖିବା ପ୍ରସାଦ ନଥିଲା ଆଉ କୋଉଠି ବାହାରେ ଖାଇବା ହଉ
ଅଛନ୍ତି ଏଠାକାର ପୂଜକ ଭାଇ ତ କହିବେ ଏଇ ଜାଗାର ମାନେ କିମ୍ବଦନ୍ତୀଟା କ'ଣ କେମିତି ନୀଳମାଧବ ଏଠି ଥିଲେ କେମିତି ଆମକୁ ମାନେ ଗଲେ ଏଠୁ ପୁରୀ ସେ ବିଷୟରେ ଟିକେ ଭାଇନା ଟିକେ କୁହନ୍ତୁ ପୁରା ଆପଣ। ନୀଳମାଧବ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଆପଣ ଯେତେ ଯୁଆଡ଼େ ନାରାୟଣ ମୂର୍ତ୍ତି ଦେଖିବେ ସବୁ ଜାଗାରେ ଦେଖିବେ ଶଙ୍ଖ ଚକ୍ର ଗଦା ପଦ୍ମ, କିନ୍ତୁ ଏଠି ଯେଉଁ ନୀଳମାଧବ ଅଛନ୍ତି ତାଙ୍କର ଉପର ଦୁଇ ହାତରେ ଶଙ୍ଖ ଚକ୍ର, ତଳ ଦୁଇ ହାତରେ ଲକ୍ଷ୍ମୀ ଆଉ ସରସ୍ୱତୀ ତାଙ୍କ ମସ୍ତକରେ ହାତ ରଖିଛନ୍ତି। ଗଦା ପଦ୍ମ ନାହିଁ। ଆମେ ଯେମିତି ପରିଶ୍ରମ କଲେ ଆମ ଦେହରୁ ବିନ୍ଦୁ ବିନ୍ଦୁ ହେଇ ଝାଳ ବାହାରୁଛି, ଠାକୁରଙ୍କ ବାମ ପାଦ କାଣିଠୁ ସେହିପରି ବିନ୍ଦୁ ବିନ୍ଦୁ ହେଇ ଗଙ୍ଗା ପ୍ରବାହିତ ହୁଏ। ନୀଳମାଧବ ପର୍ବତର ନାମ ହେଉଛି ବ୍ରହ୍ମାଦ୍ରି ପର୍ବତ। ଯେତେବେଳେ ମର୍ତ୍ତ୍ୟମଣ୍ଡଳ ପ୍ରଥମେ ନାରାୟଣ ପୂଜା ହେଇଥିଲା এই ପର୍ବତରେ ସ୍ୱୟଂ ନୀଳମାଧବଙ୍କୁ ବ୍ରହ୍ମା ନାରାୟଣ ବି ପୂଜା କରିଥିଲେ। ତେଣୁ এই ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ଏଇଟା ମନ୍ଦିର ନଥିଲା, ଗୁମ୍ଫା ଥିଲା। ଗୁମ୍ଫା ଭିତରେ ବିଶ୍ୱାବସୁ ସବର ଏଇଟା ଜଙ୍ଗଲ ଥିଲା। এই কଣ୍ଟେଇ କୋଳି ଲତାରେ ପରିପୂର୍ଣ୍ଣ ଏଇ ଜଙ୍ଗଲ। এই ଗାଁର ନାଁ ହେଉଛି କଣ୍ଟିଲୋ। ବିଶ୍ୱାବସୁ ସବର ଏଇ ଜଙ୍ଗଲର ସେତେବେଳେ ରାଜା ଥିଲା, ସେ ନାରାୟଣଙ୍କ ଭକ୍ତ ଥିଲା। ସେ ନୀଳମାଧବଙ୍କୁ ନାରାୟଣ ରୂପେ ଏଇ ଗୁମ୍ଫା ଭିତରେ ପୂଜା କରିଥିଲା। ସବର ଜାତି ସେ ଯେତିକି ଜାଣିଥିଲା, ତାର ଯେତିକି ଭକ୍ତି ଥିଲା, ଭକ୍ତିର ସହକାରେ ସେ ପୂଜା କରୁଥିଲା। ଯେତେବେଳେ ଇନ୍ଦ୍ରଉନ ଅବନ୍ତୀ ନଗରର ରାଜା ଇନ୍ଦ୍ରଉନ ମହାରାଜା ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ପୁରୀରେ ନିର୍ମାଣ କରିଥିଲେ, ଶୂନ୍ୟ ମନ୍ଦିର ଥିଲା, କୌଣସି ବିଗ୍ରହ ନଥିଲା। ବିଗ୍ରହ ପାଇଁ ଓ ବ୍ରହ୍ମାଙ୍କ ଯଜ୍ଞ କରିଥିଲେ। ବ୍ରହ୍ମା ତାଙ୍କୁ କହିଥିଲେ ମର୍ତ୍ତ୍ୟମଣ୍ଡଳରେ ନୀଳମାଧବ ଅଛନ୍ତି, ଆପଣ ସନ୍ଧାନ କରି ପ୍ରତିଷ୍ଠା କରନ୍ତୁ। ସେତେବେଳେ ସେ ଚାରି ଦିଗକୁ 4ଟି ଦୂତ ପଠାଇଥିଲେ। ତାଙ୍କର ଯେଉଁ ମନ୍ତ୍ରୀ ଥିଲେ ତାଙ୍କର ନାମ ଥିଲା ବିଦ୍ୟାପତି। ବିଦ୍ୟାପତି ଆସିଥିଲେ ନୀଳମାଧବଙ୍କ ସନ୍ଧାନ ପାଇଁ ଏଇ ରାସ୍ତାରେ। ତାଙ୍କର ଲଳିତା ସାଥିରେ ସାକ୍ଷାତ ହୋଇଥିଲା। ତାପରେ ସେ ତାଙ୍କୁ ଭଲ ପାଇଥିଲେ, ତାଙ୍କୁ ବିବାହ ହେଇଥିଲେ। ଆଖିରେ ତାପରେ ସେ ସବୁଦିନ ଦେଖନ୍ତି କି ବିଶ୍ୱାବସୁଙ୍କ ଝିଅ ନାଁ ହେଉଛି ଲଳିତା। ଲଳିତା ହେଉଛନ୍ତି ବହୁତ ସୁନ୍ଦର। ସେ ତାଙ୍କ ଘରେ ଆତିଥ୍ୟ ଗ୍ରହଣ କରିଥିଲେ। ତାପରେ ଆତିଥ୍ୟ ଗ୍ରହଣ କରିବା ପରେ ସେ ତାଙ୍କୁ ପଚାରିଥିଲେ, ତାଙ୍କ ହାତରେ ବିବାହ ହେଇଥିଲେ, ଭଲ ପାଇ ସେ ତାଙ୍କୁ ବିବାହ ହେଇଥିଲେ। ବିବାହ ପରେ ସେ ପ୍ରଶ୍ନ କରିଥିଲେ ଯେ ଆପଣଙ୍କ ବାପା ସବର ଜାତି, ଜୀବଜନ୍ତୁ ମାରିବା ଜାଣିଛନ୍ତି, ସବୁଦିନ ସକାଳୁ ଏଠୁ ଘରୁ ଯାଉଛନ୍ତି, ସନ୍ଧ୍ୟାବେଳକୁ ଫେରୁଛନ୍ତି, ହାତରେ କିଛି ପ୍ରସାଦ ଆଣୁଛନ୍ତି, ତାଙ୍କ ଶରୀରରୁ ଗୋଟେ ଅପୂର୍ବ ବାସ୍ନା ଆସୁଛି, କିନ୍ତୁ ତୁମେ ତ ସବଳ ଲୋକ, ତୁମେ ଜୀବଜନ୍ତୁ ଶିକାର କରିବା ଜାଣିଛ, କିନ୍ତୁ ତୁମର ବାପା କୋଉଦିନ ଶିକାର ଆଣିବାର ଆମେ ଆସିଲା ତାଙ୍କ ମନରେ ଆଉ ସବୁଦିନ ସେ ଫଳମୂଳ ଆଣୁଛନ୍ତି, ତାଙ୍କ ଶରୀରରୁ ସୁଗନ୍ଧ ଆସୁଛି, ବାପା କେଉଁଠିକି ଯାଉଛନ୍ତି ମୋତେ ଟିକେ କହିବାକୁ ହଉ। ସେ ତାଙ୍କୁ କହିଥିଲେ ନୀଳମାଧବ ସେବା କରିବା ପାଇଁ ବାପା ଆସିଛନ୍ତି। ତାପରେ ସେ ନୀଳମାଧବ ଦର୍ଶନ କରିବା ପାଇଁ ଜିଦି ଧରିଥିଲେ। ସେ ଆସିଥିଲେ, ଆଖି ସର୍ତ୍ତ ଥିଲା କି ତୁମେ ଯିବ ନୀଳମାଧବ ଦର୍ଶନ କରିବ, କିନ୍ତୁ ତୁମ ଆଖିରେ ଅନ୍ଧ ପୁଟୁଳି ଭିଡ଼ାଯିବ, ତୁମକୁ ରାସ୍ତା ଦେଖାଯିବନି। ସେ କ'ଣ କରିଥିଲେ ନା ତାଙ୍କ ପତ୍ନୀ ଲଳିତାଠୁ କିଛି ସୋରିଷ ଗୋଟେ କପଡ଼ାରେ ମାଗିକି ଆଣିଥିଲେ। ଆସିବା ବାଟରେ ରାସ୍ତାରେ ବୁଣି ସୋରିଷକୁ ଆସିଥିଲେ। ଆଉ ସେଠି ନୀଳମାଧବଙ୍କ ଅଭୂତପୂର୍ବ ରୂପ ଦର୍ଶନ କରି, କମନୀୟ ରୂପ ଦର୍ଶନ କରି, ଭକ୍ତି ଭାବରେ ଭଗବାନଙ୍କୁ ଦର୍ଶନ କରି ପୁଣି ସନ୍ଧ୍ୟାବେଳକୁ ଚାଲି ଯାଇଥିଲେ ଆଖିରେ ଅନ୍ଧପୁଟୁ। ଏମିତି କେତେ ଦିନ ଚାଲିଯିବାର ମଧ୍ୟରେ ଯେତେବେଳେ ସେ ସୋରିଷଟାକୁ ବୁଣି ଆସିଥିଲେ ମାନେ ବୁଣିକି ଆସିଥିଲେ। ତାପରେ କିଛି ଦିନ ଚଲିଯିବାର ମଧ୍ୟରେ ଯେମିତି ସୋରିଷଟା ଗଛ ହେଇଗଲା, ସେଥିରେ ଫୁଲ ହେଇଗଲା। ସୋରିଷର ଫୁଲ ହେଉଛି ହଳଦୀ କଲରର ଫୁଲ। ସେ ଫୁଲର ରାସ୍ତାରେ ଆସିଲେ ଭଗବାନଙ୍କୁ ନେବା ପାଇଁ। ନାରାୟଣ ତ ଭଗବାନ ଅନ୍ତରଯାମୀ। ସେ ଯେତେବେଳେ ଆସିଥିଲେ ଗର୍ବ ଅହଙ୍କାରେ ଆସିଥିଲେ, ତେଣୁ ଏଠି ତ ବିଶ୍ୱାବସୁ ଭକ୍ତିଭାବ ବିଶ୍ୱାସରେ ପୂଜା କରିଥିଲା। ଯେତେବେଳେ ଆସିଥିଲେ ବିଦ୍ୟାପତି ଆଉ ନୀଳମାଧବ ଦୃଶ୍ୟମାନ ହେଇନଥିଲେ, ଅଦୃଶ୍ୟ ହୋଇଥିଲେ। ତାପରେ ଶୂନ୍ୟବାଣୀ ହେଇଥିଲା କି ମୁଁ 3 ଖଣ୍ଡ ଦାରୁ ବ୍ରହ୍ମ ରୂପରେ ଯାଏ ବାଙ୍କି ମହାଣ। এই ମହାନଦୀ ଯାଇଛି ଯେଉଁ ପୁରୀରେ ସମୁଦ୍ର ଅଛି, ଯେଉଁ ଜାଗାରେ ସଙ୍ଗମ ହୋଇଛି, ତାର ନାମ ହେଉଛି ବାଙ୍କି ମହାଣ। ସେଇଠି ଲାଗିବି 3 ଖଣ୍ଡ ଦାରୁ ବ୍ରହ୍ମ ହୋଇ ସେଇଠି ଲାଗିଥିଲେ। ତାକୁ ନେଇ ଗୁଣ୍ଡିଚା ମନ୍ଦିର ଯେଉଁଠି ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଜଗନ୍ନାଥ ଯାଆନ୍ତି, ବର୍ଷକୁ ଥରେ ଯାତ୍ରା କରନ୍ତି, ସେଇଟା ଭଗବାନଙ୍କର ଜନ୍ମବେଦୀ, ଯଜ୍ଞବେଦୀ। ସେଇଠି ଭଗବାନ କାର୍ଯ୍ୟ ନିର୍ମାଣ କରାଯାଇଥିଲା। ଭାରତବର୍ଷର ସବୁ କାରିଗର ସେଇଠୁ ଫେରି ଯାଇଥିଲେ, କିନ୍ତୁ ନୀଳମାଧବ ସ୍ୱୟଂ ବ୍ରହ୍ମା ବିଶ୍ୱକର୍ମାଙ୍କୁ ପଠାଇଥିଲେ ସେଠି ବିଗ୍ରହ ତିଆରି କରିବା ପାଇଁ। ବିଗ୍ରହ ଯାଇ 21 ଦିନ ସମୟ ମାଗିଥିଲେ। ବୁଢ଼ା କାରିଗର ବେଶ ଯାଇଥିଲେ। ସେ କହିଥିଲେ ଯେ ଆଉ ତୁମେ ବୁଢ଼ା ଲୋକ କେମିତି କରିବ? ସେ କହିଥିଲେ ଯେ ମୋର ସର୍ତ୍ତ ଅଛି ଭିତରେ କରିକି ଦେଖେଇବେ। ସେ ଜଗନ୍ନାଥ ମନ୍ଦିରର ରହସ୍ୟରେ ପୁରା ସେଟା ରହିଲା, କିନ୍ତୁ ମୂଳ ଜଗନ୍ନାଥ ମନ୍ଦିର କହିବାକୁ ଗଲେ ଏହି ମନ୍ଦିର। ଜଗନ୍ନାଥ ସୃଷ୍ଟିର ଇଏ ଆମର ପ୍ରଥମ ଠାକୁର ହେଉଛନ୍ତି ନୀଳମାଧବ। ମାଧବ ବାକ୍ୟଂ ମାଧବ ହରେ ସ୍ମରନ୍ତେ ସାଧବ ନିତ୍ୟଂ ସକଳ କାର୍ଯ୍ୟ ସୁମାଧବ। ଯେତେବେଳେ 14 ଦିନରେ 21 ଦିନ ସମୟରୁ 14 ଦିନରେ କବାଟ ଖୋଲିଗଲା, ପ୍ରଭୁ ଅଧା ଗଡ଼ା ରହିଯାଇଥିଲା, ହାତ ନଥିଲା,
ଗୋଡ଼ ନଥିଲା, ନାକ ନଥିଲା, କାନ ନଥିଲା। ତେଣୁକରି ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ଇଏ ହେଲେ ଗୁପ୍ତ, ସେ ହେଲେ କଳିଯୁଗର ଧାମ ମର୍ତ୍ତ୍ୟ ବୈକୁଣ୍ଠ, ଜଗନ୍ନାଥ ଧାମ। ଇଏ ହେଲେ ଗୁପ୍ତ ଠାକୁର। ନୀଳମାଧବର ମହିମା ସବୁ ଲୋକ ଜାଣନ୍ତିନି, କାହିଁକି? ଇଏ ହେଉଛି ଗୁପ୍ତ। ନୀଳମାଧବର ଦର୍ଶନ ନହେଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ନାହିଁ। ଜଗନ୍ନାଥ ଦର୍ଶନ ଆମେ 1000 ଥର କରିବା, କିନ୍ତୁ ମହାନଦୀରେ ସ୍ନାନ କରି ନୀଳମାଧବଙ୍କୁ ଗୋଟିଏ ଥର ଦର୍ଶନ କଲେ ଜୀବନ ଆମର ସାର୍ଥକ ହେବ। ମୁଁ ସମସ୍ତ ଦର୍ଶକ ମାନଙ୍କୁ କୁହନ୍ତୁ ଯେ ଏଇ ଜାଗାକୁ ଦିନରେ ନୀଳମାଧବ ଦର୍ଶନ କରନ୍ତୁ, ପ୍ରାଚୀନ ମନ୍ଦିର କୃପା ଲାଭ କରନ୍ତୁ। ସବୁ ଭକ୍ତମାନେ ଆସନ୍ତୁ, ପ୍ରସାଦ ସେବନ କରନ୍ତୁ, ଭଗବାନଙ୍କ ଅପୂର୍ବ କୃପା ଲାଭ କରି ଯାଆନ୍ତୁ। ଜୟ ନୀଳମାଧବ। ଆପଣ କିଛି କୁହନ୍ତୁ। ଏଇଟା ହେଉଛି ବହୁ ପ୍ରାଚୀନ ମନ୍ଦିର। ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ମିଳିଲେ ଯଦି ମନ୍ଦିର ଫନ୍ଦିର କଲର ହୁଅନ୍ତା, ଅଧିକରୁ ଅଧିକ ସେୟାର କରନ୍ତୁ। ଗଭର୍ଣ୍ଣମେଣ୍ଟରୁ କିଛି ଅନୁଦାନ ଆସୁ, ମନ୍ଦିର ଫନ୍ଦିର କଲର ହଉ, ଆହୁରି ବି ଯାତ୍ରୀ ଅଧିକ ଆସନ୍ତୁ। ଠିକ୍ ଅଛି, ଧନ୍ୟବାଦ ଭାଇ ଆପଣଙ୍କୁ। ଜୟ ନୀଳମାଧବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣଙ୍କୁ এই ଜାଗାଟା କେମିତି ଲାଗିଲା ମାନେ କଣ୍ଟିଲୋ ନୀଳମାଧବ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଥିଲା ଜଗନ୍ନାଥଙ୍କର ମାନେ ପ୍ରଥମ ସ୍ଥାନ, ଯେଉଁଠିକି ଏଇଟା କହିବାକୁ ଗଲେ ପ୍ରଥମ ଜଗନ୍ନାଥ ମନ୍ଦିର ପୁରୀ ପୂର୍ବରୁ। ତ ଫ୍ରେଣ୍ଡସ୍, ଯେଉଁମାନେ ପୁରୀ ଆସୁଛନ୍ତି ଜଗନ୍ନାଥ ପ୍ରେମୀ, ସେମାନେ ଦୟାକରି ଏ ଜାଗାକୁ ଥରେ ଆସନ୍ତୁ। କଣ୍ଟିଲୋ ନୀଳମାଧବ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଏବଂ ମହାନଦୀର ପୁରା ଏ ପ୍ରାକୃତିକ ସୌନ୍ଦର୍ଯ୍ୟଟାକୁ ପୁରା ଉପଭୋଗ କରନ୍ତୁ। ବୋଟିଂର ବ୍ୟବସ୍ଥା ଅଛି ଏଠି, ବହୁତ କମ୍ ପଇସା। ସେ ମୋ ସହିତ 20 ଟଙ୍କାରେ ସମସ୍ତଙ୍କୁ ବୁଲାଉଥିଲେ। ଏ ପୁରୀରେ ଯଦି ଆମେ ରାମଚଣ୍ଡୀରେ ମୁଁ ମାନେ ନେକ୍ସଟ ଟାଇମ୍ ବୁଝିଥିଲି 400 ଟଙ୍କା ଅଳ୍ପ ବାଟକୁ। ତେବେ ଆମେ ଏତେ ବାଟ ବୁଲିଲୁଣି, ମାନେ ବହୁତ କମ୍ ପଇସା, ଶସ୍ତା ମାନେ ପ୍ରବଳ ଶସ୍ତା। ଆସନ୍ତୁ, ଏ ଜାଗା ବୁଲନ୍ତୁ, ଏନ୍ଜୟ କରନ୍ତୁ। ଡିସ୍କ୍ରିପ୍ସନରେ ମୁଁ ଲିଙ୍କଟା ଦେଇଦେବି ଏ ଜାଗାଟାର। ଆପଣ ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ଜାଗାରେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଯେମିତି।